ପବିତ୍ର ଶ୍ରାବଣ ମାସ ହେଉଛି ଧର୍ମର ମାସ। ଏହି ମାସ ପ୍ରଭୁ ଶିବଙ୍କର ଅତି ପ୍ରିୟ ମାସ ଅଟେ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରିବାର ଋଗ୍‌ବେଦରେ ମାନ୍ୟତା ପାଇଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିଧିବିଧାନ ଅନୁସାରେ ପୂଜା କରିଲେ ମନସ୍କାମନା ପୂରଣ ହୋଇଥାଏ। କୁହାଯାଏ କି ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଏହି ମାସରେ କଠୋର ତପସ୍ୟା କରିଥିଲେ। ଏହା ମଧ୍ୟ ବିଶ୍ୱାସ ରହିଛି କି ମାତା ପାର୍ବତୀ ଓ ମହାଦେବ ତ୍ରିଲୋକ ଭ୍ରମଣରେ ବାହାରିଥାନ୍ତି। ତେଣୁ ଏହି ପବିତ୍ର ମାସରେ ଭଗବାନ ଶିବଙ୍କ କୃପା ପାଇବାକୁ କାଉଡ଼ିଆ ଯାତ୍ରାର ପରମ୍ପରା ପ୍ରାଚୀନ କାଳରୁ ରହିଆସିଅଛି। ତେବେ ଚଳିତ ମାସ ଜୁଲାଇ 4ରୁ ଆରମ୍ଭ ହୋଇଛି ଶ୍ରାବଣ ମାସ, ଯାହାକୁ ନେଇ ଶିବଭକ୍ତ କାଉଡ଼ିଆମାନେ ସୋମବାର ଠାରୁ ପ୍ରସ୍ତୁତ ଆରମ୍ଭ କରିସାରିଲେଣି। କିନ୍ତୁ ସବୁ ମାସ ଭଳି ଏଥର ଶ୍ରାବଣ ମାସ ଟିକେ ସ୍ୱତନ୍ତ୍ର ରହିଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 19 ବର୍ଷ ପରେ ଯୋଡ଼ା ଶ୍ରାବଣ ପଡ଼ୁଅଛି ଏହି ବର୍ଷ। ତେବେ ଆପଣ ଜାଣିଛନ୍ତି କି ଏହି ଯୋଡ଼ା ଶ୍ରାବଣ କ'ଣ ଓ କାହିଁକି ଏହା ପଡ଼ିଥାଏ? ଯୋଡ଼ା ଶ୍ରାବଣ ପଡ଼ିଲେ ଏହା ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଉଡ଼ିଆମାନେ ଶିବଲିଙ୍ଗରେ ଜଳଲାଗି କରିବା ପାଇଁ ଜୁଲାଇ 4 ତାରିଖ ପରେ ଆସିବେ। ଅର୍ଥାତ୍ ଚଳିତ ବର୍ଷ ଶ୍ରାବଣ ମାସ ମଙ୍ଗଳବାର ଠାରୁ ଆରମ୍ଭ ହେଉଛି। ତେଣୁ ଆସନ୍ତା ସୋମବାର ଠାରୁ ଶ୍ରାବଣର ସୋମବାର ବ୍ରତ ପାଳିତ ହେବ। ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ରହିବ। ଚଳିତ ବର୍ଷ ଜୁଲାଇ 4ରୁ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣ ପକ୍ଷ, ଶେଷ ଶୁକ୍ଳ ପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ମଝିରେ ପ୍ରଥମ ଶୁକ୍ଳ ପକ୍ଷ ଓ ଦ୍ୱିତୀୟ କୃଷ୍ଣ ପକ୍ଷ। ଓଡ଼ିଶାରେ ପ୍ରଚଳିତ ପୂର୍ଣ୍ଣିମା ଅନ୍ତମାସ ଗଣନାରେ ମଉଳା ମାସଟି ଶୁକ୍ଳପକ୍ଷର 2 ମାସ ମଝିରେ ରୁହେ। ଶିବ ପୁରାଣ ଅନୁଯାୟୀ ଶ୍ରାବଣ ମାସକୁ ବିଶେଷ ଶୁଭ ବୋଲି ମାନାଯାଏ। ଏଥର ଶ୍ରାବଣ ମାସ 59 ଦିନ ରହିବ। ଏଥର 8ଟି ସୋମବାର ପଡ଼ୁଛି। ତେଣୁ କାଉଡ଼ିଆମାନଙ୍କ ଶିବଲିଙ୍ଗରେ ଜଳାଭିଲାଗି କରିବା ପାଇଁ ଜୁଲାଇ 4 ତାରିଖରୁ ଆସିବେ। ତେଣୁ କାଉଡ଼ିଆ ଭକ୍ତ ବା ବୋଲବମ୍ ଭକ୍ତମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଦାୟକ। ସେମାନଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ଯଦି ଭିଡ଼ିଓଟି ଭଲ ଲାଗୁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।